କେବେ ଗୟା ଆଳୁର ଚିପ୍ସ ଖାଇଛନ୍ତି କି? ଭୁବନେଶ୍ୱର ସ୍ଥିତ କେନ୍ଦ୍ରୀୟ କନ୍ଦ ଫସଲ ଅନୁସନ୍ଧାନ ସଂସ୍ଥାରେ ଏଭଳି ଚାଷ ହେଉଛି। ଚାଷ ଶିଖାଯାଉଛି ଆକାଂକ୍ଷୀ ଜିଲ୍ଲାର ଚାଷୀମାନଙ୍କୁ। ଜନଜାତି ଲୋକମାନଙ୍କୁ ଚାଷ ମାଧ୍ୟମରେ ଆତ୍ମନିର୍ଭର ଓ ସଫଳ ଉଦ୍ୟମୀ ଚାଷୀ କରିବା ପାଇଁ କରାଯାଇଛି ପ୍ରୟାସ। କୋରାପୁଟ, କନ୍ଧମାଳ, ନବରଙ୍ଗପୁର ଭଳି ଜିଲ୍ଲାର 100 ମହିଳା ଓ ପୁରୁଷ ଚାଷୀମାନେ ଶିଖିଛନ୍ତି ଗୟା ଆଳୁର କେମିତି କରିବେ ଚିପ୍ସ। ପୂର୍ବରୁ ଜନଜାତି ଲୋକେ କେବଳ ଏହି ଆଳୁକୁ ସିଝେଇ ଖାଇବାର ଜାଣିଥିଲେ, କିନ୍ତୁ ଏହି ଚାଷରୁ ଅମଳ ହେଉଥିବା ଚାଷକୁ କିଭଳି ଅଧିକ ଦିନ ଭିନ୍ନ ଭିନ୍ନ ସାମଗ୍ରୀ ତିଆରି କରିହେବ ତାକୁ ଶିଖିଛନ୍ତି ଚାଷୀ। ଗୟା ଆଳୁକୁ ଧୋଇ ତାକୁ ମେସିନ୍ ସାହାଯ୍ୟରେ କାଟି ପ୍ରସ୍ତୁତ ହେଉଛି ଚିପ୍ସ, ଯାହାର ମାର୍କେଟରେ ଦାମ 60-70 ଟଙ୍କା ପ୍ୟାକେଟ୍ ରହିଛି। ଯେଉଁ ପ୍ରକ୍ରିୟାକୁ ଶିଖି ବିଭିନ୍ନ ଜିଲ୍ଲାରୁ ଆସିଥିବା ଚାଷୀ ବେଶ୍ ଖୁସି ଅଛନ୍ତି। ଏହାଦ୍ୱାରା ବେଶ୍ ଲାଭବାନ ହୋଇପାରିବେ ବୋଲି ବିଭିନ୍ନ ଚାଷୀଙ୍କ ମତ ରହିଛି। ଏଇଠି ଆସିଥିଲୁ ଆମେ ଗୋଟେ ଟ୍ରେନିଂ ନେବା ପାଇଁ। ସେଇ ଟ୍ରେନିଂ ଯେଉଁ କନ୍ଦା ଆମ ଆମ ସିଆଡ଼େ ନାଇଁ, କନ୍ଦା ଯାକକୁ ଖାଲି ସିଝେଇକି ଖାଇବାଟା ଶିଖିଛନ୍ତି। ଏଇଠି ଆସିକି ଚିପ୍ସ ବନାଇଲୁ, ଜାମ୍ ତିଆରି କଲୁ, ଆଉ ପାସ୍ତା ବନାଇଲୁ, ଏଇ ଯାକ ଶିଖିଛୁ। ଆମେ ଆଗକୁ ଯାଇକି ସେଇଠି ତିଆରି କରିକି ମା ଭଉଣୀମାନଙ୍କ ସହିତ ଟିକେ ଟିକେ ଅଂଶରେ ତିଆରି କରିକି ଆମେ ନିଜେ ବି ଖାଇପାରିବୁ, ଆଉ ଅନ୍ୟକୁ ବି ବିକ୍ରି କରିକି ଛୁଆମାନଙ୍କୁ ଆଗକୁ ନେଇପାରିବୁ। କନ୍ଦା ଜାତୀୟ ଫସଲ ବିଷୟରେ ଆମେ ଶିଖିବା ପାଇଁ ଆସିଥିଲୁ। ବାକି ଆମ ସେପଟେ ତ ସେ ସବୁ ହୁଏନି, ଖାଲି ପନିପରିବା ହୁଏ। ତ ଏଠି ଆମେ ଏଇଆ ଶିଖିବା ପାଇଲୁ ଯେ ଯେ ସେ ମିଳି କନ୍ଦାରେ ଆଉ ଆମର ଯେଉଁ କନ୍ଦା ଜାତି ଆମର ଯେଉଁ ମାଟି କନ୍ଦାରେ କ'ଣ କ'ଣ ଭେରାଇଟି ଯାକର ତିଆରି ହେଉଛି ସେ ବିଷୟରେ ଆମେ ସବୁ ଶିଖିଲୁ। ଏଇଟା ହେଉଛି ଆମ ମାଟି କନ୍ଦାରେ ଯେଉଁ ଆମର ଏଇଟା ଆକୁ ଭୂସୁନା ଜାମ୍ କୁହନ୍ତି, ଆଉ ଏଇଟା ଭୂ କୃଷ୍ଣା କୁହନ୍ତି। ଏହି ଚାଷ ପ୍ରଣାଳୀ ମଧ୍ୟ ବେଶ୍ ସହଜ। କେବଳ ଚିପ୍ସ ନୁହେଁ, ବିଭିନ୍ନ ଜାମ୍ କେମିତି ତିଆରି କରିବେ ତାହା ମଧ୍ୟ ଶିଖାଯାଉଛି। ଭୂସ୍ୱର୍ଗ ଓ ଭୂ କୃଷ୍ଣା ଜାମ୍ ତିଆରି ମଧ୍ୟ ଶିଖିଛନ୍ତି ଚାଷୀ, ଯାହାର ରଙ୍ଗ ଦେଖିବାକୁ ଯେମିତି ସୁନ୍ଦର ଓ ଆକର୍ଷଣୀୟ ସେହିଭଳି ପାଟିକୁ ସେତିକି ସୁଆଦିଆ ଓ ସ୍ୱାସ୍ଥ୍ୟ ପାଇଁ ମଧ୍ୟ ସେତିକି ଭଲ। କୌଣସି କେମିକାଲ ନ ଦେଇ ମଧ୍ୟ ଏହାକୁ ବହୁତ ଦିନ ଧରି ଷ୍ଟୋର୍ କରି ରଖିହେବ। ବାହାର କେମିକାଲ ମିଶ୍ରିତ ଜାମ୍ ନ ଖାଇ ଏହି ପ୍ରାକୃତିକ ମିଠା ଜାମ୍କୁ ଯେ କେହି ରୁଟି ଓ ବ୍ରେଡ଼ରେ ଖାଇପାରିବେ। ଏଭଳି ଟ୍ରେନିଂ ଶିଖିବା ଦ୍ୱାରା ବିଭିନ୍ନ ଜିଲ୍ଲାର ଚାଷୀଙ୍କୁ ଆତ୍ମନିର୍ଭର କରାଯାଉଛି ବୋଲି କହିଛନ୍ତି ସଂସ୍ଥାର ପ୍ରଧାନ ବୈଜ୍ଞାନିକ। ଆମେ 34 ଜଣ ମହିଳା ଓ 18 ଜଣ ପୁରୁଷ ଫାର୍ମରମାନେ ଆସିଛନ୍ତି। ଆଙ୍କରି ଭିତରୁ ଆମେ ମାଷ୍ଟର ଷ୍ଟ୍ରେନର ଡିସାଇଡ଼ କରିବୁ, ଆଉ ତାପରେ ଆମର ପ୍ଲାନିଂ ଅଛି ସିଡ଼୍ କ୍ଲଷ୍ଟର କରିବା ପାଇଁ। ଆପଣ ଦେଖିଥିବେ ମିଶନ ନବରଙ୍ଗପୁର ପ୍ରୋଜେକ୍ଟରେ ନବରଙ୍ଗପୁର ବର୍ତ୍ତମାନ ସ୍ୱାବଲମ୍ବୀ ମାଛ ଚାଉଳ ନେଇକି, ତେଣୁ ସେହି ହିସାବରେ ଆମେ ଚାହୁଁଛୁ ଆହୁରି କିଛି ଆଡ଼ଭାନ୍ସ ଟେକ୍ନୋଲୋଜି ନବରଙ୍ଗପୁର ଦେବା ପାଇଁ, ପ୍ଲସ୍ କୋରାପୁଟକୁ ସକ୍ଷମ କରିବା ପାଇଁ, ଯେମିତି ଚାଷୀମାନେ ନିଜେ ଚାଉଳ ପ୍ରଡ଼କ୍ସନ କରିକି ଚାଷ କରିପାରିବେ। ଏଇଟା ଆମର ଦିଆହେଉଛି ତାଙ୍କର କେମିତି ସ୍କିଲ୍ ଡେଭଲପ୍ କରିବେ ଗୋଟେ ଭଲ ନର୍ସରୀଟେ କରିବା ପାଇଁ। ଆପଣ ଜାଣିଛନ୍ତି ଯେକୌଣସି ଫଳ ହେଉ ପନିପରିବା ହେଉ ଆମ ଚାଷ କରୁ, ନର୍ସରୀଟା ଇମ୍ପୋର୍ଟାଣ୍ଟ। ଆମେ କେମିତି ନର୍ସରୀ ଭଲଟେ କରିବା, ଆଉ ସେଥି ନର୍ସରୀ ଧ୍ୟାନ ଦେବା ପରେ ନର୍ସରୀଟା ଯଦି ଭଲରେ କରିବେ ଗଛଟା ଭଲ ରହିଲା ଆପଣଙ୍କର ସେଇଟା ଫିଲ୍ଡରେ ଭଲ ଫଳ ଦେବ, ଭଲ ଫଳ ଭଲ ଇଏ ଦେବ। ସେଥିପାଇଁ ଆମର ନର୍ସରୀଟା ବହୁତ ଇମ୍ପୋର୍ଟାଣ୍ଟ ଦିଆହେଉଛି, ଆଉ ସେଇଟା ଯେକୌଣସି ଫଳ ପନିପରିବାର ଗୋଟେ ମାନେ କମର୍ସିଆଲ ବିଜନେସ୍ ପାଇଁ ସେଇଟା ଗୋଟେ ଫାଷ୍ଟ ଷ୍ଟେପ୍। ଆମର ଚାଷୀ ସବୁବେଳେ ଲୋକମାନଙ୍କ ପାଇଁ ଚାଷ କରେ, ଖାଦ୍ୟ ଯୋଗାଏ, କିନ୍ତୁ ନିଜେ ଚାଷ କରି ସୁସ୍ଥ ଖାଦ୍ୟ ଖାଇ ଲାଭବାନ ହେବା ବେଶ୍ ଜରୁରୀ ଅଟେ। ଭୁବନେଶ୍ୱରରୁ ସ୍ୱପ୍ନାଞ୍ଜଳି ମହାନ୍ତିଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।